ନମସ୍କାର ଆଜ୍ଞା। ପୁଣି ଏକ ସୁନ୍ଦର କଥାଟେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରୁଛି। ଭିଡ଼ିଓଟେ ଲମ୍ବା ହେବ ଆଜ୍ଞା। କଥା ଥିଲା, କଥାରୁ ଆରମ୍ଭ କରିବା। କଥା ଏମିତି ଏକ ଶବ୍ଦ, ଏମିତି ଏକ ନାଁ, କିଏ ଶିଖେଇଲା? ଆପଣମାନେ ଜାଣିଥିଲେ ନିହାତି ମୋତେ କମେଣ୍ଟରେ କହିବେ। ମୁଁ କହେ, ବାପା ମା' ଶିଖେଇନ୍ତି କଥା, ଆଉ କିଛି କଥା ଈଶ୍ୱରଙ୍କ ଆଶୀର୍ବାଦରୁ। କଥା ଏମିତି ଏକ ଶବ୍ଦ, କଥା ଦେଇ କଥା ନ ରଖିଲେ କଥା ରହିଯାଏ ଯୁଗ ଯୁଗ କାଳ କାଳକୁ ଆଜ୍ଞା। କିଛି କଥା ଅକୁହା କଥା ହେଇଯାଏ। ଆପଣ କେମିତି ଜାଣନ୍ତି? ଯେତେବେଳେ ମଣିଷଟା ନିଜକୁ ଚିହ୍ନି ପାରେନି, ସେତେବେଳେ ମୋର ମୋର କହୁଥାଏ, ସେତେବେଳେ ତା କଥା ରହେନି ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, କଥା ହେଉଛି ଦୁଇଟି ଅକ୍ଷର, ଦୁଇଟା ହୃଦୟ ଏ ଛାତି ଘର କରିଥିବା ମଣିଷର। ଆମେ ସମାଜରେ ସମସ୍ତେ ବଞ୍ଚିଛେ, ଆଉ ସମସ୍ତେ କଥା ଦେଇ କଥା ରଖିବା ଦରକାର, ମଣିଷର କର୍ତ୍ତବ୍ୟ କରିବା ଦରକାର। କିନ୍ତୁ ଦୁନିଆରେ ସମସ୍ତେ ସ୍ୱାର୍ଥପର ଆଜ୍ଞା। କିଛି ଲୋକ ଅଛନ୍ତି କଥା ଦେଇ କଥା ରଖୁଛନ୍ତି, ତାକୁ ଆମେ ହୃଦୟରୁ ଧନ୍ୟବାଦ ଦେବା। ସିଏ ହୁଅନ୍ତି, ତାଙ୍କ ହୃଦୟ ଯେତିକି ବଡ଼ ଆଉ ତାଙ୍କ ମନ ଆକାଶଠୁ ବଡ଼। ସେଇ ଭାଇ ଭଉଣୀମାନେ ହୃଦୟରୁ ଭଲ ପାଇବା, କାହିଁକିନା ଜୀବନ ଆଜି ଅଛି କାଲି ନାହିଁ, କିନ୍ତୁ ରଙ୍ଗମୟ ସହିତ ଅଭିନୟ କରୁଛି ଆଜ୍ଞା। ଆଉ କଥା ଦେଇ କଥା ରଖିବା ହେଉଛି ମଣିଷର ପ୍ରଥମ କର୍ତ୍ତବ୍ୟ। ଆପଣ କେବେ କଥା ଭୁଲି ଯାଆନ୍ତୁ ନା ଆଜ୍ଞା। ଯେତେ ଝଡ଼ ଯେତେ ଝଡ଼ ଯାହା ବି ଆସି ସୃଷ୍ଟି ପଳେଇ ହେଇଯିବ ଆଜ୍ଞା, କଥା ନିଶ୍ଚୟ ରଖିବେ। କାହିଁକିନା ଏ ଜୀବନ ଥରେ ଚାଲିଲା, ଫେରି ଆସିବନି, କିନ୍ତୁ କଥାଟା ନ ରଖିଲେ କଥା ରହିଯିବ ଯୁଗ ଯୁଗ କାଳ କାଳ ଆଜ୍ଞା। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ନିହାତି ଆପଣ କମେଣ୍ଟରେ ଜଣାଇବେ। ଭାଇମାନେ ମୋ ଭଉଣୀମାନେ, ହୃଦୟରୁ ଭଲ ପାଇବା ଆପଣମାନଙ୍କୁ। ଜୟ ଜଗନ୍ନାଥ।